ତମି ତତେ ନିଦ ହେଇଗଲା କିରେ ଏଇ ପେଟ ଯାଏ କିନ୍ତୁ ଗନ୍ଧିଆ କରିବ ଯେ ଆଉ କେତେ ଦିନ କାହିଁକି ପେଟ ଦେଖନ୍ତି ମାମା ଦେଖୁନ ଆଉ ଗନ୍ଧିଆ ହେଇଛି ଏବେ ଯେ ଗାଧୁଆରେ ଯାଇ ପଇଯାଉନି ଘରେ ହଉ ଜଟ ହେଇଯାଉଛି ସେ ଗାଧୁଆ ଗୁଡା ସେ ଟମି କିଏ କହୁଛୁ ରେ ଏଇ ଭାଇ ଆଦିଆ ବୁଲିବାକୁ ଯିବା ମାମା ବୁଲିବାକୁ ଯିବୁ ଆସ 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 ଖାଲି କେତେ ସିଙ୍ଗା ନାଇଁ ଗଲେ କିରେ ତମି କଣ ହେଲା ମାମା ଥଣ୍ଡା ହେଇଯାଇଛି ରେ ମୋ ପିଲାକୁ ମୋ ଟମିକି ଥଣ୍ଡା ହେଇଯାଇଛି ମାମା କଣ ହେଲା ମାମା ଏ ଟମି ଗୋଲୁ ଗୋଲୁ ଆଉ ଏ ଟମି ମାମା ରେ ପାଣି ପିଇବ ଟମି ବେଟେ ଏ ଟମି ଖାଲି ଡାଲୁ ଡାଲୁ ହେଇ ବୁଲୁଛି ଏକା ପାଖା ଏ ଭାଇ କେତେ ମୁତିଲାଣୁ ରେ ମାମା ତମି ସବୁ ଏତିକି ମୁତିଲୁ ବଗ ପକ୍ଷୀ ଭଳିଆ ଦିଶୁଛି ଖାଲି ବଗୁଡ଼ା ଭଳିଆ ଦିଶୁଛି ହେ ତମି ବାହାର ଚପଲ ଛିଡ଼ଉନୁ ଆସ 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 ମାମା ଆସ